ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଙ୍ଗ, ଜୁହାର, ଜେମା ସୁମିଲି, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲିଙ୍ଗ କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଏଇଟା ଆମେ ଆସିଲୁ, ଏହା ଚିନି ପହଞ୍ଚିଲୁ ଜଷ୍ଟ ଶାଲିମଟାକେ ମୋ ନାନୀ ଘରକେ। ଆମେ ବସ୍ରେ ପଲେଇ ଆସିଲୁ, ତ କାଲିକେ ତାର ବାପା ଘରେ ଆସିବେ। ଏଇଟା ମୋର ସୋନପୁର ସାଙ୍ଗେ ଆମେ ଆସିଲୁ, ତାହାକେ ଧରିକିରି ମୁଇଁ ଆସିଛେ। ତ ଚାଲୁନ୍, ଆଜି ଶିବରାତ୍ରିଟା, ତ ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉ। ଯଦି ଭିଡ଼ିଓ ଭଲ ହେଲା ତ ଲାଇକ୍ ଟିକେ କରିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ମୋର ପୁଅଟା ଦେଖ ଖାଉଛେ ସିଙ୍ଗଡ଼ା, ତାହାକେ ଟିଫିନ୍ ଆଣି ଦେଇଛନ୍, ନାସ୍ତା ଖାଉଛେ। ସେ ସକାଳେ ନାଇଁ ଖାଇ ବ୍ରସ୍ କଲା ଆଉ ଠିକରି ଆସିଛି ମୋର ସାଙ୍ଗେ। ଇଏ ଆସ ଆସ, ମୋ ଟେବୁଲରୁ ଆସିଲେ ନ ଆସ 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 ବୋଲେ ରେ ହଁ ସିନା ଆସିଲେ ନୁକା ହଁ ମୁଇଁ ଏଇଟା ଜଷ୍ଟ ଆସିନି ଆସି ବୋଇଛି। ଆରେ ଆବୁ ଖାଇବା ବାବୁ ଆର ମୋର ମାମା ବି ଆଇଛେ, ମୋ ମାମା ହାଡ଼ି ଯାଇ ବୁଝେଇଛି, ଗାଧି କରି ଆସିଲାନ, ଗାଧି ଯାଇକିଟା ମୋ ମାମା ଆମେ ଆସିଲାକି। ତ ଏଇଟା ମୋ ନାନୀଟେ ହେବେ ଆସିଲେ, ଯେନ୍ଟାକି ମୋ ନାନୀର ମାମୁଁ ଝିଅ, ତ ତାହାଙ୍କୁ ବି ଡାକିଥିଲା କି ନାଇଁ। ତ ସମସ୍ତେ ଏଇଟା ଆସୁଛନ୍ ଜଣେ ଜଣେ କରି, ଯେନ୍ ଯେତେବେଳେ ଯିଏ ଅମିରିଲେ ତ ସେଇଟା ଆସିଲା। ଏଇଟା ଦେଖୁନ୍ ମୋ ନାନୀ ଦିଅର ଝିଅ, ଆଉ ଥରେ ମୁଇଁ ଭିଡ଼ିଓରେ ଦେଖେଇଥିଲି ପହେଲା ଯେତେବେଳେ ଆସିଥିଲି। ତ ଏହା ଛିନ୍ ଦେଖୁନ୍ ଏତେ ସୁନ୍ଦର କଥା କହିବା ଯେ ନା କହନ, ତାର ମାଆ ବଡ଼ ମାଆକେ ଛାଡ଼ି ଦେଇଛି ଆର୍ ମୋତେ ମାଆ ମାଆ ଡାକୁଛେ ନ। ଯେତେବେଳେ ମାଆ ବୋଲବୁ ବୋଇଲି ନା ସେତେବେଳେ ସେ ମାଆ ମାଆ ବୋଲୁଛି। ଆଉ ଏଇଟା ଦେଖୁନ୍ ସନ୍ଧ୍ୟା ଟାଇମ୍, ହେଟା ଖୁଆପିଆ କଲୁ, ଯେନ୍ଟାକି ଫଲମୂଲ ଖାଇଲୁ, ହେନ୍ତା କିଛି ଘରେ ନାଇଁ ବନେ ନାଇଁ ଖାଇ। ତ ଏଇଟା ଫଲମୂଲ ଖାଇଲୁ, ତାପରେ ଆମେ ବାହାରି ପଡ଼ିଛୁ ପୂଜା ନେଇକି। ଆଉ ଏଇଟା ଯେନ କରୁଛୁ ପୂଜା ଚତୁର୍ଦ୍ଦଶୀ ଧରିଛୁନୁ କି ନି, ତ ଏଇଟା ଉଦ୍ଯାପନ ହେବା, ଏଇଟା ହେଉଛି ମହାଦେବ ଚତୁର୍ଦ୍ଦଶୀ। ତ ଆଜି ରାତ୍ରି ଦିନ ହିଁ ଆମର ଏଇଟା ଉଦ୍ଯାପନଟା ହେବା, ତ ଠିକ୍ ଟାଇମ୍କେ ତାମାନେ ପଡ଼ିଛେ, ରାତି ଯାକର ବି ଉଜାଗର ରହି ହେବା। ହେନ୍ତା ମୁଇଁ ଭାବିଛେ ଭାଇ କେନ୍ତା ହେବା କି ଜାନେ, ମୋତେ ତ ବହୁତ ଝୁମରା ଲାଗ୍ସି ଆର୍ ମୋର ଆଗ୍ନେ ଝୁମରା ତ ହେନ୍ତି ସମକୁ ଲାଗ୍ବା, ଜଣେ କି କାଁ ମୋତେ କାଁ ବୋଲିକରି ସମକୁ ଝୁମରା ଲାଗ୍ବା। ହେଲେ କାଁ କର୍ବ, ମୋର ଆଖି ଲାଗି ମୁଇଁ ବିଲକୁଲ ବସି ନାଇଁ ପାରେ, ଏକ ଦେଢ଼ ବାଇଲେ ମୋର ଆଗ ଜଲାବା ତାପରେ ଲାଲ ହେଇଯିବା, ଯେନ୍ଟାକି ଆରି ଦିନ ମୋତେ ବହୁତ ଅସୁବିଧା କର୍ବା। ତ ଦେଖୁ କେତେବେଳେ ତ ଚେତି ଛେଞ୍ଜି। ଆଉ ଏଇଟା ଦେଖୁନ୍ ପହର ତମେ ଭାଙ୍ଗୁଛନ୍, ଗୋଟେ ଗୋଟେ ପହର ଏତେ ଯିବା, ଚାର ପହର ହେବା କି ନାଇଁ। ତ ଏଇଟା ଗୋଟେ ପହରକେ ତମେ ଠିଆଡ଼ିକିରି ଆଲତି ଉଲତା ସବୁ ଦେସୁଁ, ତାପରେ ଫେର୍ ହେନ୍ତା ଦୁଇ ତିନି ଭାଉର କିନ୍ଦ୍ରିକରି ଫେର୍ ହେନ୍ତା ଆଲତି ଉଲତା ଦେଇକରି ଏନ୍ତା ଏନ୍ତା କରି ତମେ ଚାର ପହର ତକ ଏଇଟା ଆମେ ଉଜାଗର ରହମୁ। ଆଉ ଇନ କଥାବାର୍ତ୍ତା ହେଉଛୁ କି ମନ୍ଦିର ଯିମୁ ବୋଲିକରି, ତ ଆପଣମାନଙ୍କୁ ବି ଦେଖାମି ଶାଲିଘଣ୍ଟାର ମହାଦେବ ମନ୍ଦିର। ତ ମୁଇଁ ତ ବି ନାଇଁ ଦେଖିଥାଏ କେନ୍ ଫାଲେ ଅଛି ଯେ, ବାକି ବାଟେ ବାଟେ ଯେନ୍ ଜଗନ୍ନାଥ ମନ୍ଦିରଟା ଅଛେ ସେଟା ମୁଇଁ ଦେଖିଥିଲି, ଯାଆସ କରୁଛୁ କି ନାଇଁ, ତ ବାଟୁ ଦେଖୁଛୁ ହେନ୍ତା ଭିତରକେ ତ ଯିଏକିରି ଦେଖି ନାଇଁ ପାରୁଥିଲି କେବେ, ଆଉ କେବେ ତ ନା ଆସିବାର ଏନ୍ତା ପୂଜା ପାଠକେ ଡାକ୍ସି ମନାନି ହେଲା ମାନେ ଆସିପାରୁ କେବେ। ଦେଖୁନ୍ ଏତେ ଦିନ ଧୋଇଲି ପୂଜାଟା ଧୋଇଲି, ଆରମ୍ଭ ଦିନ ମୁଇଁ ଆସିଥିଲି, ବାକି ଏତେ ଦିନ ତ ଫେର ଆସି ନାଇଁ ପାରିଥିଲି। ତ କାଁ କର୍ବ, ହେନ୍ତା ହେଉଛି, ଅଲଗା ଗାଁରେ କଲେ ନି ଯେଇ ଆସି ନାଇଁ ହେବାର, ନିଜର ଗାଁରେ କଲେ ଥରେ ହେଲେ ଯିବ, କେବେ ମନ ଲାଗିଲେ କି ସନ୍ଧ୍ୟାକେ ହେଲେ ଯାଇକିରି ପଲେଇ ଆସିବ। ତ ଅଲଗା ଗାଁରେ ଧୋଇଲେ ହେନ୍ତା ହେଉଛି, ଜଣେକି ଫେର ଆସିଲା ପଲେଇକି ଯିବ ଆସିବ। ତ ଏଇଟା ଦେଖୁନ୍ ପୂଜାପାଠ ସବୁ ଚାଲିଛେ, ଆଉ ମନ୍ଦିରମାନଙ୍କୁ ବି ଦୀପ ମାନେ ଚଢ଼ବା, ଏଇଟା ଆଜି ରାତ୍ରିଟା କି ନାଇଁ, ତ କେତେବେଳେ ଦୀପ ଚଢ଼ବା ଯେ କି ଜାନେ ସେଟା ବି ନାଇଁ ଜାଣିପାରବା। ଭଲାଙ୍ଗୀରେ ଥିଲେ ଆମେ ଜାଣିପାରସୁଁ, ଯେନ୍ଟାକି ଦୀପ ଚଲେଇକିରି ଆମର ଖୁଆପିଆ ସବୁ ହେସି। ତ ଦେଖମା ଇନେ ଫେର ମନ୍ଦିର ଯିମା ବୋଲୁଛନ୍, କଥାବାର୍ତ୍ତା ହେଉଛନ୍, ତ ଯିମା ସେନ୍କେ ଫେରି ଦୁଇ ଯିମୁ, ତ ଆପଣମାନଙ୍କୁ ବି ଦେଖାମି। ମୋର ଛୁଆ ନେଇ କାହିଁ ନାଇଁ ଶୁଇବାର, ଯେନ୍ଟାକି ସେ ଯାଆସ କରୁଛେ ନ ରାତି ସାରା, ଯାଆସ କରୁଛେ ଦେଖୁନ୍ ଫେର ରାତି ପଲେଇ ଆସିଛେ, ଆଉ ତାହାକେ 12:30 ତ ଇନେ ରହିଛି, ଫେର୍ ମନ୍ଦିର ଗଲା ବି ଆମର ସାଙ୍ଗେ ଦେଖୁନ୍। ତ ଏଇଟା ଦେଖୁନ୍ ମନ୍ଦିର ମାନେ ଯେନ୍ଟା ବାଟେ ବାଟେ ପଡ଼ୁଛେ, ଆମେ ଏଇଟା ବାହାରି ପଲୁନ ମହାଦେବ ମନ୍ଦିରକେ, ଶାଲିଘଣ୍ଟାର ମହାଦେବ ମନ୍ଦିରକେ, ଯେନ ସେନେ ଦୀପ ଚଢ଼ବା ନା ମହାଦୀପ ଚଢ଼ବା। ତ ଆମେ ଏଇଟା ଦେଖୁନ୍ ମହାଦେବ ମନ୍ଦିର ଗେଟ୍ ସାମ୍ନାରେ ଠିଆ ହେଇଛନ୍ତି ଦୁଇ ମହାପୁଅ, ଆଉ ଏତେ ଭିଡ଼ ଯେ ନାଇଁ କନ ମୋର ପୁଅକେ, ମୁଇଁ କହିଛେ କି ତୁଇ ନାଇଁ ଯାବୁ ଆଉକିଲିଆ ଗାଁ, ତୁଇ ହଜି ହୁଜା ଯିବୁ ବୋଲଛେନ୍ ତାହାକେ। ଆଉ ସବୁଆଡ଼େ ଅନ୍ଧାର କରିଛନ୍, ମହାଦେବ ମନ୍ଦିର ବି ତ ନାଇଁ, ସବୁଆଡ଼େ ତାମାନେ ଅନ୍ଧାର ହେଇଛେ ଦେଖିବି। ଏଇଟା ବାହାରଟେ ନେଇ କାଁ ଗେଟ୍ ଲଗେଇଛନ୍, ତାପରେ ଲାଇଟ୍ ଫାଇଟ୍ ଜଲୁଛେ, ଫେର୍ ବି ଅନ୍ଧାରେ ନେଇ କାଁ ସବୁଆଡ଼େ ତାମାନେ ଅନ୍ଧାର ଦିଶୁଛେ, ଖାଲି ରାସ୍ତା ଠିକ୍ କରନ ଏନ୍ତା ଲାଇଟ୍ ମାନେ ଜଲୁଛେ। ଆଉ ଦେଖୁନ୍ ସବୁଆଡ଼େ ତାମାନେ ସାଇଡ଼୍ ମାନେ ଅନ୍ଧାର ଦିଶୁଛେ, ତ ସାଇଡ଼୍ ମାନେ ବି ଏନ୍ତା ଉଜାଲା ଦିଶୁଥିବାର କଥା ଏନ୍ତା ରାତ୍ରି ଦିନ। ତ ଆମେ ସେଟା ପୂଜା ଦେଖୁନ୍ କରିକିରି ପଲେଇ ଆସିଲୁ, ଆଉ ଏନ୍ତା କିଛି ବି ଦେଖିନି ହୁଏ, ଯେନ୍ଟାକି ଧରିକରି ଦୀପ ମାନେ ବସିଛନ୍। ଆଉ ଏଇଟା ଆମେ ଇନ ସାଧୁ ସେବା କଲୁନ, ଯେନ୍ଟାକି ସାଧୁ ସେବା କରୁସନ୍ ଗୋଟିଏ, ଏନ୍ତା ଜାଣା ବି କର୍ବ, ପୁନି କର୍ବ, ଏକାଦଶୀ କର୍ବ, ଜାଣା ବି କର୍ବ ନେ, ରାତି ଉଜାଗର ରହିଲେ ସାଧୁ ସେବା ଗୋଟି କରସନ୍। ତ ସାଧୁମାନଙ୍କୁ ଗୁଡ଼ ଧୁଇସନ୍, ଯାହା ଦେବାର କଥା ଯାହା ଯେତିକି ଶକ୍ତି ସେ ସେତେ ଦେବେ। ତ ଏଇଟା ଆମେ ଇନ ସାଧୁ ସେବା କରୁଛୁଁ,
ଆମେ ପଲେଇ ଆସିଲୁ ମନ୍ଦିରରୁ। ମନ୍ଦିରରେ ବିଲକୁଲ ବି ଢୁକି ନାହିଁ, ବହୁତ ଭିଡ଼, ଏତେ ଭିଡ଼ ଯେ ନା କ'ଣ ପାଇଁ ଚାରିଆଡ଼େ ତାମାନେ ଅନ୍ଧା ଦିଶୁଛି। ଥୁଡ଼ି ନା ଆମର ବଲାଙ୍ଗୀରର ମନ୍ଦିର ଯେନ୍ତା ସଜା ସୁଜି ଥିସି, ତାମାନେ ହେନ୍ତା ନାଇଁ ହେଇଥାଏ। ତ ସେଥିଲାଗି ବି ଆର୍ ନେଇ ଯାଇ ପାର୍ଲା, ମୋର ଛୁଆକେ ମୁଇଁ ଭିତରକୁ ପଠେଇଥିଲି, ଭାଲ ଆନିପାରବୁ କାଁ ଭିଡ଼ିଓ କରିକିରି ବୋଲି, ବାକି ସେ ନେଇ ଯାଇ ପାର୍ଲା। ବହୁତ ଭିଡ଼ ଆଉ ଛୁଆକେ ହେଲେ ବଟାବ କାଣା ଭିଡ଼ିଓ ଲାଗି ଏକା ଥାଉନ। ତ ତାହାକେ ମୁଇଁ ପଲେଇ ଆସ ବୋଲି ତ ଧିମା ଫେର ପଲେଇ ଆସିଲୁ। ଆଉ ଇଟା ଦେଖୁନ୍ ଆସିକରି ବସିଲୁନ, ଇଟା ଟାଇମ୍ କେତେ ହେଇଥିବା କହ ତ, ଓଡ଼େଇକି ତିନ ହେନ୍ତା ବାଜିଥିବା କାଁ ସେ। ଆଉ ଏତେବେଲେ ଗୋଟେ ଛୁଆଟେ ବି ଗୀତଟେ ଗାଇଲା, ମୁଇଁ ଆପଣମାନଙ୍କୁ ଇନେ ଶୁଣଉଛେ। ଛୋଟ ଛୁଆ ଏ ଓଡ଼େ ବରଷ କେତେ ହଉଥିବା, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା ପରି ସତି ନାହିଁ, ରାମ ରାମ ପରି ନାହିଁ, କାହିଁ ସୀତା ସୀତା ପରି କେତେ ନାହିଁ। ଶୁଣିଲି କେଡ଼େ ଛୋଟ ଛୁଆ ଗୀତ ଗାଉଛେ, ଓଡ଼ିଆ ବରଷ ବାଗିରି ହେଇଥିବା। ତ ଚାଲ ଇନେ ମୋର ପୁଅ ଫେର ପଲେଇ ଆସିଛେ ମୋର ନିକି, ଆଉ ସେ ବିଲକୁଲ ବି ନାଇଁ ଶୁଇବାର, ଅକିଲିଆ ଘର ଦ୍ୱାରେ ଝୁମରା ହିଁ ନାଇଁ ଲାଗେ। ତ ଇଟା ଦେଖୁନ ଆସିକିରି ହାଇ ମାରୁଛେ। ଆର୍ ଆଜି ଭିଡ଼ିଓ କେନ୍ତା ଲାଗ୍ଲା ବତାବେ, ଭିଡ଼ିଓ ଯଦି ଭଲ ଲାଗ୍ଲା ତ ଲାଇକ୍ଟେ କରିବେ। ଇନେ ରଖୁଛେ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ଼ ନାଇଟ୍।